ଜୟ ଜଗନ୍ନାଥ ଫ୍ରେଣ୍ଡ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ଆଉ ଆଜିର ଥମ୍ବନେଲ୍ ତ ଦେଖି ଆପଣ ଜାଣିପାରୁଥିବେ। ତ ସାମସଙ୍ଗର ଆମେ ଯଦି ଗୋଟେ ମୋବାଇଲ ପରଚେଜ୍ କରିବା, ମାନେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଯଦି ପରଚେଜ୍ କରିବା, ତାହେଲେ ଆମେ କେଉଁ କେଉଁ ବିଷୟରେ କ'ଣ କ'ଣ ଚେକ୍ କରିବା ଦରକାର? କାହିଁକି ନୂଆ ମୋବାଇଲ ତ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆମେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କାହାଠୁ ପରଚେଜ୍ କରୁଛେ, ତାହେଲେ ମୁଁ କିଛିଟା ଗୋଟେ ଟ୍ରିକ୍ ଦେବି, ଯେଉଁ ଟ୍ରିକ୍ରେ ଆପଣ ୟୁଜ୍ କରିକି ଆପଣ ଓନ୍ଲି ସାମସଙ୍ଗ ମୋବାଇଲ ପାଇଁ ଏ ଟ୍ରିକ୍ଟା ରହିବ। ତ ଏ ଟ୍ରିକ୍ଟା ୟୁଜ୍ କରିକି ଆପଣ ଆପଣଙ୍କ ମୋବାଇଲର ଡିସପ୍ଲେ, ସାଉଣ୍ଡ କ୍ୱାଲିଟି, କ୍ୟାମେରା quality କେମିତି ଅଛି ସବୁ ଚେକ୍ କରିପାରିବେ। ତ ଚାଲନ୍ତୁ, ମୁଁ ଡାଇରେକ୍ଟ ଆପଣଙ୍କୁ ମୋର ମୋବାଇଲ ସ୍କ୍ରିନ୍କୁ ନେଇଯିବି, ସେଇଠି ଆପଣଙ୍କୁ ଡିଟେଲ୍ କହିବି। ତ ଭିଡ଼ିଓ ଯଦି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆମେ ମୋବାଇଲ ସ୍କ୍ରିନ୍କୁ ଯିବା ଆଉ ଭିଡ଼ିଓ ଷ୍ଟାର୍ଟ କରିବା। ତ ହଁ, ଆମେ ଆମର ମୋବାଇଲ ସ୍କ୍ରିନ୍କୁ ଆସିଲେ। ସ୍କ୍ରିନ୍କୁ ଆସିଲା ପରେ ସମସ୍ତେ ଜାଣିଥିବେ କି ଯଦି ଯିଏ ଯାହାର ମୋବାଇଲର ଆଇଏମ୍ଇଆଇ ନମ୍ବର ଜାଣିବାକୁ ହେଲେ କ'ଣ ମାରିବାକୁ ପଡ଼ୁଛି? *#06# ଏମିତି ଆସିଲେ ଆପଣଙ୍କର ଗୋଟେ ଆଇଏମ୍ଇଆଇ ନମ୍ବର ପଳେଇ ଆସୁଛି। ତ ସପୋଜ୍ କିଏ ଜଣେ କିଣିଲା ସେକେଣ୍ଡ ହ୍ୟାଣ୍ଡ ମୋବାଇଲ, ପର୍ଟିକୁଲାର ସାମସଙ୍ଗର, ସେ ତ ବକ୍ସରେ ଲେଖା ହେଇଥିବ ଆଇଏମ୍ଇଆଇ ନମ୍ବର, ଏ ନମ୍ବର ଚେକ୍ କରିକି ଜାଣିଦେବ, ହଁ ଠିକ୍ ଅଛି। ତ ଡିସପ୍ଲେ ବଗେରା, ତା'ର କଲର୍ ଏଗୁଡ଼ା କେମିତି ଜାଣିବ? ତ ସେଥିପାଇଁ ଗୋଟେ ଅପସନ୍ ଅଛି, *#0*# ଏମିତି ଗୋଟେ। ଏଇଟାକୁ କ୍ଲିକ୍ କରିବେ ଯଦି, ଆମେ ସବୁ option red, green, blue, receiver, vibration, mega cam, sensor, touch, speaker, ଏମିତି ସବୁ ଅପସନ୍ ଯାକ ଆସିବ। ଆପଣ ଗୋଟି ଗୋଟି ଚେକ୍ କରିବେ। ଏବେ ରେଡ଼୍ ଅଛି, ରେଡ଼୍ ଉପରେ କ୍ଲିକ୍ କଲି, ପୁରା ସ୍କ୍ରିନ୍ ରେଡ଼୍ ଆସିଗଲା। ଓକେ, ଦେନ୍ ଗ୍ରୀନ୍, ଦେନ୍ ବ୍ଲୁ। ଓକେ, ଏଗୁଡ଼ା ଠିକ୍ ପଳେଇ ଆସିଛି। ତାରେ ରିସିଭର୍ ଦେଖିଲେ ଗୋଟେ ସାଉଣ୍ଡ ଆସୁଛି, ଏମିତି ସାଉଣ୍ଡ ଆସିବାକୁ ପଡ଼ିବ। ଦେଖିଲେ? ଦେନ୍ ଭାଇବ୍ରେସନ୍ ଦେଖନ୍ତୁ, ଭାଇବ୍ରେସନ୍ର ସାଉଣ୍ଡ ଆସୁଛି, ଜଣାପଡ଼ୁଛି। ଦେନ୍ ଆସିବ ଆପଣ କ୍ୟାମେରା। କ୍ୟାମେରା ଦେଖନ୍ତୁ, କ୍ୟାମେରା ଯଦି ଚେକ୍ କରିବେ, ଫ୍ଲାସ୍ ଲାଇଟ୍ ସହିତ ଆସୁଛି। ଓକେ, ଏପଟେ ଆଉ ଗୋଟେ ଦେଖିବା ଯଦି, ଆଉ ଗୋଟେ ଆସିଲା। କ୍ୟାମେରା ୱାର୍କିଂ, କ୍ୟାମେରା ବଢ଼ିଆ ଅଛି। ତାହେଲେ କ୍ୟାମେରା ଫଙ୍କସନ୍ ହେଉଛି। ଦେନ୍ ଆମେ ପୁଣି ବ୍ୟାକ୍ ଯିବା। ସେନ୍ସର୍ ଏଗୁଡ଼ା ଦେଖିବେ ସବୁ, ଆପଣ ରନିଂ କଣ୍ଡିସନରେ ହେଉଛି କି ନାହିଁ ଦେଖିବେ। ଦେନ୍ ଆପଣ ଆସିବ, ନେକ୍ସଟ ଆସିବ, ହଁ, ସେନ୍ସର୍ ପରେ ଆସିଲା କ'ଣ? ଟଚ୍। ଏଇଟା ହେଉଛି ମେନ୍ ଆପଣଙ୍କର। ଟଚ୍କୁ ଗଲେ ଯେଉଁ ଦେଖନ୍ତୁ ସବୁ ବକ୍ସ ବକ୍ସ ହେଇକି ଅଛି, ସେଗୁଡ଼ା ପୁରା ଫିଲ୍ଅପ୍ ହେବାର ଅଛି। ଗେପ୍ ରହିଲେ ସେ ଏରିଆରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ଥିବ ବୋଲି ଜାଣିବେ। ଦେଖନ୍ତୁ, ମୁଁ ଆପ୍ରେ ଗାର କରୁଛି, ଦେଖନ୍ତୁ, ତା ଉପରେ ଧୀରେ ଧୀରେ ଗାର ଟାଣିବେ। ଏ ଦେଖନ୍ତୁ, ଦେଖନ୍ତୁ। ଓକେ, ଏମିତି ଗୋଟେ ଦେଖିବେ, ଚେକ୍ କରିବେ। ଯଦି ହେଇଗଲା ସବୁ ଜାଗା, ଯଦି ବକ୍ସ ଫିଲ୍ଅପ୍ ହେଇଯାଉଛି, ତାହେଲେ ଅଟୋମେଟିକ୍ ଆପଣଙ୍କ ପାଖକୁ ସ୍କ୍ରିନ୍ ପଳେଇ ଆସିବ। ନହେଲେ ପ୍ରୋବ୍ଲେମ୍ ଥିବ ବୋଲି ସ୍କ୍ରିନ୍ ଅଟୋମେଟିକ୍ ଆସିବନି ସିଏ। ଦେନ୍ ସ୍ପିକର, ଓକେ, ଦେନ୍ ସବ୍ କି। କି ମାନେ ଏ ଦେଖନ୍ତୁ, ଏ କି ଯାହା ଯେଉଁ ଅଛି, ଏଗୁଡ଼ା ଫଙ୍କସନ୍ ହେଉଛି କି ନାହିଁ। ଯେତେଥର କରିବେ, ଆପଣଙ୍କର କଲର୍ ଚେଞ୍ଜ ହେବ। ହେଲା, ଦେଖନ୍ତୁ, ସବ୍ କି ପରେ ଫ୍ରଣ୍ଟ କ୍ୟାମେରା ଦେଖନ୍ତୁ। ଫ୍ରଣ୍ଟ କ୍ୟାମେରା ଚାଲିଛି। ଦେନ୍ ଏଇଟା ଗ୍ରିପ୍ ସେନ୍ସର୍ ଏମିତି ଆସିବ, sensor 1 release, sensor 2। Okay, ଦେନ୍ ଆସିଲା ବ୍ଲାକ୍, ପୁରା ବ୍ଲାକ୍ ଆସିଯିବ ସ୍କ୍ରିନ୍। ଓକେ, ଦେନ୍ କେଉଁ ଭର୍ସନ୍ ଆସିଲା, ସେଇଟା ଆପଣ ମୋବାଇଲରେ ବି ଚେକ୍ କରିପାରିବେ। କେଉଁ ମଡ଼େଲ୍ କ'ଣ, ସେଟିଂ ଯାଇକି ଚେକ୍ କରିପାରିବେ। ତ ଏଇଟା ଗୋଟେ ସାନ ଭିଡ଼ିଓଟେ ଆଉ କିନ୍ତୁ ବହୁତ ଉପକାରୀ ଭିଡ଼ିଓ ଏଇଟା। ଯିଏ ବି ସାମସଙ୍ଗର ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣିବାକୁ ଚାହୁଁଛି, ସେମାନେ ଏଇ ରୁଲ୍ଟା ଫଲୋ କରନ୍ତୁ। At least *#0*# ଏ କୋଡ଼୍ଟା ମାରିଲେ ଆପଣ ଆପଣଙ୍କର ମୋବାଇଲର ଡିସପ୍ଲେ କଣ୍ଡିସନ୍ ଯାହା ସ୍କ୍ରିନ୍ରେ ଦେଖୁଛି, ସବୁ ଚେକ୍ କରିପାରିବେ ଆଉ ଜାଣିପାରିବେ ମୋବାଇଲ କେମିତି ଅଛି କ'ଣ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଭାଇକୁ ସପୋର୍ଟ କରିବେ। ଏମିତି ଭିଡ଼ିଓ ମୁଁ ନେକ୍ସଟ ଆଣିବି ଆହୁରି ଆଗକୁ, ଯେଉଁଟା ବହୁତ ସ୍ମଲ୍ ଭିଡ଼ିଓ କିନ୍ତୁ ଆପଣଙ୍କୁ ବହୁତ ସେଇଟା କାମରେ ଲାଗିବ। ତ ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।